ମତେ ତମେ ଏମିତି କଣ ଦେଖୁଛ? ତମେ କଣ ମତେ ନୁଆ ଦେଖୁଛ କି? ନାଇଁ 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 ତମେ ନୁଆ ଶାଢ଼ୀ ପିନ୍ଧିଛ, ମତେ ପୁରା ନୁଆ ପରି ଦେଖା ଯାଉଛି। ମାନେ ମତେ ଯେମିତି ଲାଗୁଛି ଆମ ଏ ଘର ରୂପୀ ଶ୍ରୀମନ୍ଦିରରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି। ତମେ କଣ ଲାଗୁଛ କହିଲ? କଣ ସ୍ୱୟଂ ଜଗନ୍ନାଥ ଆମ ଘରକୁ କୁଣିଆ ହେଇକି ଆସିଛ? ହଁ ଥାଉ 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 ଥାଉ, ମତେ ଆଉ ଏମିତି ଟେକା ଟେକି କରି କଥା କହନା ବା। ମୁଁ ଜାଣିଛି ବା, ମୁଁ ଜାଣିଛି କାଳେ ମୁଁ ତତେ ଈର୍ଷା କରିବି, ଆଉ ସେଇଥିପାଇଁ ମିଛ କହି ମତେ ଠକେଇ ଦେବାକୁ ଚେଷ୍ଟା କରୁଛ। ତମେ ମତେ ଈର୍ଷା କରିବ? ହଁ କାହିଁକି, ହଁ କାହିଁକି ଈର୍ଷା କରିବି ସେ କଥାଟା ପଚାରୁନୁ। କାହିଁକି କ'ଣ ପାଇଁ? ଆଚ୍ଛା କହିଲୁ, ସଞ୍ଜୁ ଆଉ ବିଜୁ ଏ ଦୁଇ ଜଣ ମୋ ଭାଇ ନା ନୁହଁ? ମୋ ଭାଇ ତ, ଆମ ଭାଇର ନୂଆ ଡାକ୍ତରଖାନା ଘର ପ୍ରତିଷ୍ଠା ହେଉଛି, ତା ନାଁଟା କାହିଁକି ଶାନ୍ତି ସେବା ସଦନ ଲେଖା ହେଉଛି। କ'ଣ ଶାନ୍ତିକର ସେମାନଙ୍କ ସବୁ କିଛି? ମୁଁ କ'ଣ କେହି ନୁହଁ? ମୁଁ କହିବି ତମେ ତାଙ୍କର କେହି ନୁହଁ। ମାନେ ମାନେ ସଞ୍ଜୁ ବିଜୁ ସିନା ତମ ଭାଇ, ହେଲେ ମୁଁ ପରା ସେମାନଙ୍କର ମା। ମୁଁ ତାଙ୍କୁ ସିନା ଜନ୍ମ ଦେଇନି, ହେଲେ ପିଲାବେଳୁ ସେମାନଙ୍କର ଅଳି ଅଚଟ ମୁଁ ସହିଛି, ସେଇଥିପାଇଁ ଠାକୁର ବୋଧହୁଏ ମୋ କୋଳକୁ ପିଲା ବକଟେ ଦେଇନା। ଶାନ୍ତି, ଠାକୁରଙ୍କୁ ଡାକୁଛି, ମୋତେ ପୁଣି ଥରେ ଯଦି ମଣିଷ ଜନ୍ମ ଦିଅନ୍ତି ତାହେଲେ ସଞ୍ଜୁ ଆଉ ବିଜୁକୁ ମୋରି କୋଳରେ ମୋରି ପୁଅ ହିଁ ଜନ୍ମ ଦିଅନ୍ତି। ହଉ ହଉ ହଉ, କ'ଣ ସେ ଈଶ୍ୱରଙ୍କୁ ପ୍ରାର୍ଥନା କର, ସିଏ ଚାହିଁଲେ ତ ସବୁ ମନସ୍କାମନା ପୂର୍ଣ୍ଣ ହବ। ହେ ହେ କ'ଣ ହେଉଛି? ତୁ ଶୀଘ୍ର ପୂଜା ମଣ୍ଡପ ପାଖକୁ ବୋଲୁ, ପୁରୋହିତ ଜଣେ ପୂଜା କରିବା ପାଇଁ ଅପେକ୍ଷା କରିଦେବେ। ତମେ କୁଆଡ଼େ ଯିବ? କୁଆଡ଼େ ଯିବି? ଆରେ ବରଜୁ କକା ପରା ଏପର୍ଯ୍ୟନ୍ତ କର ପଲ୍ଲବ ଧରି ପହଞ୍ଚି ନାହାନ୍ତି। କର ପଲ୍ଲବ? ହଁ କର ପଲ୍ଲବ, ପଣ୍ଡିତ ସେଦିନ କହୁନଥିଲେ ଡାକ୍ତରଖାନା ପ୍ରତିଷ୍ଠା ଦିନ କର ପଲ୍ଲବ ଘରର ଉତ୍ତର ପୂର୍ବ କୋଣରେ ସ୍ଥାପନ କରିବ, ତେବେ ଯାଇ ଘରର ମଙ୍ଗଳ ହବ। ଆମ ଡାକ୍ତରଖାନାର ଉନ୍ନତି ହବ, ମୋ ବିଜୁର ମଙ୍ଗଳ ହବ। ଏମିତି କେତେ କ'ଣ କଥା କହି କେତେ କ'ଣ ମାନସିକ କରି ବରଜୁ କକା ବର୍ଷାକୁ ସାଙ୍ଗରେ ନେଇ ବଳଦେବଜୀଙ୍କ ମନ୍ଦିରକୁ ଯାଇଛନ୍ତି କର ପଲ୍ଲବ ଆଣିବା ପାଇଁ। ତାଙ୍କୁ ଅପେକ୍ଷା କଲେ ଶୁଭ ସମୟ ପଡ଼ିଯିବ ଯେ। ଆରେ ସେତକ ନ ଆସିଲେ ମୋ ବିଜୁର ଅମଙ୍ଗଳ ହବ। ନାଇଁ ନାଇଁ ନାଇଁ, ତମ ସେ ଅମଙ୍ଗଳ କଥା କୁହନି, ମୋ ବିଜୁର କିଛି ହବନି, କିଛି ହବନି, ମୋ ବିଜୁର ସବୁ ଭଲରେ ଭଲରେ ହେଇଯିବ, ସବୁ ଭଲରେ ଭଲରେ ହେଇଯିବ। ଠିକ ଅଛି ଶାନ୍ତି, ସବୁ ସେ ଈଶ୍ୱରଙ୍କର ଇଚ୍ଛା, ସେ ଈଶ୍ୱର ଚାହିଁଲେ ସବୁ ଠିକ ଠାକ। ଏ ତମେ ଗୋଟେ କାମ କର, ତମେ ଶୀଘ୍ର ଯାଅ ବରଜ କକାକୁ ଦେଖି ଆସିବ, ମୁଁ ଯାଉଛି ପୂଜା ପାଖକୁ। ହଁ ହଁ ଶୀଘ୍ର ଶୀଘ୍ର ଯାଅ, ହଁ ତମେ ଯାଅ, ମୁଁ ଗଲି। ହଁ ହଁ ତମେ ଯାଅ ଯାଅ। ଭାଗ୍ୟର ଦୋଷ